ହାତରେ ନିହଣ ଓ ବାରିଶି ଧରି କାଠ କାମରେ ନିୟୋଜିତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଭେଜିପୁଟ ଗାଁର ଶତପ୍ରତିଶତ ବାକ୍ ବାଧିତ ସୀମାଞ୍ଚଳ ମହାରାଣା। ସୀମାଞ୍ଚଳ ଜନ୍ମରୁ କଥା କହିପାରନ୍ତିନି, ହେଲେ ନିର୍ଜୀବ କାଠକୁ ଜୀବନ ଦେବାରେ ସେ ସିଦ୍ଧହସ୍ତ। ଖଟ ପଲଙ୍କ, ଟେବୁଲ, ଚେୟାର, ସୋଫାଠାରୁ ଘରକରଣା ଓ ଲଙ୍ଗଳ ଜୁଆଳି ଆଦି କୃଷି ଉପକରଣ ଯାଏଁ ସବୁକିଛି ସେ ତିଆରି କରି ଜାଣନ୍ତି। ଠାରରେ ଥରେ ବୁଝାଇଦେଲେ ଠିକ୍ ସମୟରେ ତିଆରି ହୋଇଯାଏ ସାମଗ୍ରୀ। ସୀମାଞ୍ଚଳ ବହୁତ ପରିଶ୍ରମୀ ଓ ପେସାଦାର ବୋଲି କହିଛନ୍ତି ଫର୍ଣ୍ଣିଚର କାରିଗର ଲକ୍ଷ୍ମଣ ମହାରଣା ଓ ସୁକାନ୍ତ ମହାରଣା। ଏଭଳି କାମ କରି ସେ ନିଜର ପରିବାରକୁ ପ୍ରତିପୋଷଣର ସଫଳ ଦାୟିତ୍ୱ ନିର୍ବାହ କରିଥିବା ସେମାନେ କହନ୍ତି। ସିଏ ତ ପିଲାଦିନୁ ଜଡ଼ା ମୁକ, ସିଏ ଆମ ବାହାରେ ରହିକିରି 15 ବର୍ଷ ହେଲା ସେ କାମ କରୁଛନ୍ତି। ତାଙ୍କ ପିଲା ପରିବାର ଚଳେଇଛନ୍ତି, ତାଙ୍କର 3 ଝିଅ ଗୋଟେ ପୁଅ, ଆଉ ସେ ବି ଅଳସ ହେଲେ କିଛି ନାହିଁ। ତାଙ୍କର ସକାଳୁ ଆରମ୍ଭ ହେଲେ ରାତି 10 ପର୍ଯ୍ୟନ୍ତ କାମପତ୍ରରେ ଲାଗିକିରି ଏକା ପରିବାର ଚଳେଇ ଚାଲିଛନ୍ତି। ଆଉ କାମ ଠାରିକିରି କହିଲେ ଲଙ୍ଗଳ ଜୁଆଳି ସବୁ ସିଏ କରିକିରି ଦେଇଦେବେ, ସିଏ ସବୁ ସେଇଥିରେ ଏକ୍ସପର୍ଟ ପୁରା। ସୀମାଞ୍ଚଳ ଭାଇ ତ ଦେଖିଲା ଗୋଟେ ଜନ୍ମରୁ କାଲା ଓ ଜଡ଼ା ହେଲା, ଆମେ 10-15 ବର୍ଷ ହେଲା ଏଠି କାମ କରୁଛୁ, କିନ୍ତୁ ସିଏ ଯେଉଁ କୌଣସି କାମ ଦେଲେ ମଧ୍ୟ ଠାରଧାରି ଉପରେ ସିଏ ଭଲ ଭାବରେ ଚାଲିପାରୁଛନ୍ତି। ପେଢ଼ି ହଉ, ଆଲମରା ହଉ, କି ଆଲଣା ହଉ, ଯେଉଁଟା ଦେଲେ ସୁନ୍ଦର ଭାବରେ କରିପାରୁଛନ୍ତି। କିନ୍ତୁ ସିଏ ଏଠି ଆମେ ଚାହୁଁଛୁ ଯେ ସିଏ କେମିତି ଭଲ ଭାବରେ ଟିକିଏ ଖାଇବା ପାଇଁ ଭଲ ସବୁ ସୁବିଧାରେ କେମିତି ପରିବାର ଚଳିପାରୁଛନ୍ତି। ଯଦି ସରକାର ଯଦି ଏ ନିୟମ ମାନି ଟିକେ ସେ କଲା ଜଡ଼ା ଲୋକକୁ ଟିକେ ସାହାଯ୍ୟ କରନ୍ତା ବୋଲେ ବହୁତ ଭଲ ହୁଅନ୍ତା। ଠାରରେ ଠାରରେ କାମ ବୁଝନ୍ତି ସୀମାଞ୍ଚଳ, ଆଉ ଥରେ ବୁଝିଗଲା ପରେ ଲାଗିଯାଆନ୍ତି କାମରେ। ସୁନ୍ଦର ଓ ଆକର୍ଷଣୀୟ ଫର୍ଣ୍ଣିଚର କାମ ଜୀବିକାକୁ ରାହା ଦେଇଛି। ଛୋଟ ବଡ଼ ସବୁ ପ୍ରକାର କାମକୁ ସେ ପେସାଦାର ଢଙ୍ଗରେ କରନ୍ତି। କାଠ ଖୁଦେଇଠାରୁ ଆରମ୍ଭ କରି ପଲିଶ କରିବା, ରଙ୍ଗ ଦେବା, ପାଲୁ ମାରିବା ଯାଏଁ ସବୁ କରନ୍ତି ସୀମାଞ୍ଚଳ। ସ୍କୁଲକୁ ଦିନେ ବି ଯାଇନଥିବା ସୀମାଞ୍ଚଳଙ୍କ କାଠ କାରିଗରକୁ ପ୍ରଶଂସା କରିଛନ୍ତି ଭେଜିପୁଟର ଜଣେ ବୁଦ୍ଧିଜୀବୀ ପଦ୍ମଚରଣ ସାହୁ। ସ୍ୱାଭିମାନ ସହିତ ଜୀବନ ଜିଇଁବାରେ ଏହି ବ୍ୟକ୍ତି ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ପଦ୍ମଚରଣ। ସେ ଜମା ପାଠ ପଢ଼ିବାର ଜମା ସେ ଜାଣିନି, ବିଦ୍ୟାଳୟକୁ ଦିନକ ପାଇଁ ହେଲେ ସେ ଯାଇନି, କେବଳ ତା ବାପାଙ୍କ ପାଖରେ ବସି ଏଇ କାଠ ଖୋଦେଇ କାମ କାଠ କାମ ଜାଣି ଜାଣି ସେ ଏମିତି ଅଭ୍ୟସ୍ତ ହୋଇଗଲା। ସେ ବର୍ତ୍ତମାନ ଜଣେ ଭଲ ଭାସ୍କର୍ଯ୍ୟ, ଏଇ କ୍ଷେତ୍ରରେ ତାକୁ ସରକାରଙ୍କ ତରଫରୁ କିଛି ଯଦି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତା, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରନ୍ତା ବୋଲିକି ଆମ ଅଞ୍ଚଳବାସୀ ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉ। କୁଳବେଉସା ବୁଡ଼ି ଯାଉଥିବା ବେଳେ କଥା କହିପାରୁନଥିବା ଜଣେ ନିରକ୍ଷର ଦିବ୍ୟାଙ୍ଗଙ୍କ କାଠ କାରିଗରୀ ଜରିଆରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉତ୍କୃଷ୍ଟ ସେବା ଯୋଗାଇ ନିଆରା ପରିଚୟ ହାସଲ କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।